ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ଯବାନ ମାଓବାଦୀ ଗୁଳି ବିନିମୟ ଏଥିରେ ଦୁଇଜଣ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ର ଗମପଦ ଓ କାହ୍ନୟଗୁଡ଼ା ମଧ୍ୟରେ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା, ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଉଥିଲେ। ସେହି ସ୍ଥାନରେ ସର୍ଚ୍ଚ ଅପରେସନ ବେଳେ ଦୁଇ ମାଓବାଦୀଙ୍କ ମୃତଦେହ ମିଳିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ଅପଡେଟ୍ କ'ଣ? ନିଶ୍ଚିତ ରୂପେ କହିବା, ଚିନ୍ମୟ, ଛତିଶଗଡ଼ ପୁଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗତକାଲି ରାତିରେ କହ୍ନୟାଗୁଡ଼ା ଗମପଦ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଅପରେସନ ପ୍ରହାରକୁ ଜୋରଦାର କରାଯାଇ ସର୍ଚ୍ଚ ଅପରେସନ କରାଯାଇଥିଲା, ଯାହାଫଳରେ କି ଜଙ୍ଗଲରେ ମାଓବାଦୀମାନେ ଗୋଟେ କ୍ୟାମ୍ପ କରିଥିବାର ସୂଚନା ପାଇଥିଲେ। କ୍ୟାମ୍ପ ପାଖାପାଖି ପହଞ୍ଚିଲା ପରେ ମାଓବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ ଡିଆର୍ଟି ଯବାନଙ୍କ ଉପରୁ, ଯାହାଫଳରେ କି ପାଲଟା ଜବାବ ଦିଆଯାଇ ଗୁଳି ବିନିମୟ ଚାଲିଥିଲା, ଯାହାଫଳରେ ଦୁଇ ଜଣ ନକ୍ସଲ ସେଠାରେ ମରିଥିଲେ। ଯାହା ସୂଚନା ଦେଇଥିଲେ ସୁଶୀଲ ଶର୍ମା ଏସ୍ପି ସୁକ୍ମା, ଏଲ୍ଓସି କମାଣ୍ଡର କବାସୀ ହୁଙ୍ଗା ନାମକ ଜଣେ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଯାହା ଉପରେ କି 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେ କୋଣ୍ଟା ଅଞ୍ଚଳରେ ସକ୍ରିୟ ଥିବା ଯାହା ସୂଚନା ମିଳିଛି। ଚିନ୍ମୟ, ତେବେ ବିକ୍ରମ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି ନା ନାହିଁ? ଆଉ ଯେହେତୁ ଦୁଇ ଜଣ ମାଓବାଦୀଙ୍କର ବର୍ତ୍ତମାନ ସୁଦ୍ଧା ମୃତଦେହ ମିଳିଛି, ଏନେଇକି କିଛି ଅଧିକ ସେଠାରେ ମାଓବାଦୀ ଅଛନ୍ତି ନା ନାହିଁ, ଏନେଇକି କିଛି ସର୍ଚ୍ଚ ଅପରେସନ ଚାଲିଛି ନା ନାହିଁ? ଆପଣ ମଧ୍ୟ ଜାଣିଥିବେ, ଦେଖନ୍ତୁ ଛତିଶଗଡ଼ ପୂର୍ବରୁ ମଧ୍ୟ ମାଓବାଦୀଙ୍କର ହିଂସା କାର୍ଯ୍ୟକଳାପ ବଢି ଚାଲିଛି ଦିନ ଦିନ। ସେଥିପାଇଁ ଏହି ଅଞ୍ଚଳରେ ଅପରେସନ ପ୍ରହାରକୁ ଜୋରଦାର କରାଯାଇଛି। ଗତ କିଛି ଦିନ ଆଗରୁ ଦୁଇ ଜଣ ଯବାନ, ଆଇଟିବିପି ଯବାନ ଦୁଇ ଜଣ ମଧ୍ୟ ଶହୀଦ ହେଇଥିଲେ, ଯାହାଫଳରେ କି ସେହି ଅଞ୍ଚଳରେ ତନ୍ନତନ୍ନ କରି ଯାଞ୍ଚ କରାଯାଉଛି ମାଓବାଦୀ କେମିତି ସେହି ଅଞ୍ଚଳରୁ ବିତାଡିତ କରାଯିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ସେତେବେଳେ ତ କାଲି ଯୋଉ ଏନକାଉଣ୍ଟର ହେଇଛି, ଏନକାଉଣ୍ଟର ପରେ ସେ ଅଞ୍ଚଳକୁ ବହୁ ପରିମାଣର ଯବାନଙ୍କୁ ପଠାଯାଇଛି ଓ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ତମାମ ସୂଚନା ପାଇଁ।